ବାବୁସାନ ହେବେ ବିଜେଡି ପ୍ରାର୍ଥୀ, ଚିନ୍ତାରେ ଅନୁଭବ ମହାନ୍ତି। ବର୍ଷାଙ୍କ ସହ ବାବୁସାନ ବିଧାୟକ ହେଲେ ଅନୁଭବଙ୍କର ଟେନସନ୍ ବଢ଼ିଯିବ। କାହିଁକି ବିଜେଡି ଛାଡ଼ି ବିଜେପି ଆସୁଥିଲି ବୋଲି ପସ୍ତାଉଛନ୍ତି ଅନୁଭବ ମହାନ୍ତି। ଷ୍ଟେଜ୍ ଉପରେ ଏମିତି ଗୀତ ଗାଇଲେ ବାବୁସାନ, ଟିକେଟ୍ ହେଲା କନଫର୍ମ। ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ନିର୍ବାଚନ ପାଇଁ ସମୟ ଯେତିକି ପାଖେଇ ଆସୁଛି, ଓଡ଼ିଶାରେ ବିଭିନ୍ନ ପ୍ରକାରର ଆୟୋଜନ, ବିଭିନ୍ନ ପ୍ରକାରର ପ୍ରହସନ ସେତେ ଲମ୍ବି ଲମ୍ବି ଚାଲିଛି। ଆଉ ଏବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ବାବୁସାନ ମହାନ୍ତି ଶଙ୍ଖ ଫୁଙ୍କିବା ପରେ ଏବେ ସେ ବିଜେଡିରୁ ପ୍ରାର୍ଥୀ ହେବେ ବୋଲି ଜଣାପଡ଼ିଛି। ଅତି ଶୀଘ୍ର ବିଜୁ ଜନତା ଦଳ ତାଙ୍କୁ ଏବେ ଖାଲି ଥିବା କୌଣସି ଗୋଟିଏ ବିଧାନସଭା ଆସନରୁ ବିଧାୟକ ପ୍ରାର୍ଥୀ କରିବାକୁ ଯାଉଛି, ଯାହାକୁ ନେଇ ଏବେ ସୁପରଷ୍ଟାର ଅନୁଭବ ମହାନ୍ତି ସବୁଠାରୁ ବେଶୀ ଚିନ୍ତାରେ ପଡ଼ିଛନ୍ତି। ବାବୁସାନ ଯଦି ବିଧାୟକ ହୁଅନ୍ତି, ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ସେ ମିଶିଯିବେ ଆଉ ଅନୁଭବ ମହାନ୍ତିଙ୍କୁ ଘାଇଲା କରିବେ ବୋଲି ଏବେ ଚିନ୍ତା କରୁଛନ୍ତି ଅନୁଭବ। ତେଣୁ କାହିଁକି ବିଜେଡି ଛାଡ଼ୁଥିଲି ଆଉ କାହିଁକି ବିଜେପି ଆସୁଥିଲି ବୋଲି ଏବେ ମନେ ମନେ ପସ୍ତାଉଛନ୍ତି ଅନୁଭବ ମହାନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ତାଙ୍କ ଫ୍ୟାନ୍ମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି। କାରଣ ଭାରତୀୟ ଜନତା ପାର୍ଟିକୁ ଯାଇ ସେ କିଛି ବି ଲାଭ ପାଇନାହାନ୍ତି। ତାଙ୍କର ଜାତି ସିନା ଚାଲିଯାଇଛି, ହେଲେ ପେଟ ସେଇମିତି ଉପାସରେ ରହିଛି। ବିଜୁ ଜନତା ଦଳ ତାଙ୍କୁ ଦୁଇ ଦୁଇଥର ସାଂସଦ କରିଥିଲା ଆଉ ବିଜେପିକୁ ଯିବା ପରେ ବିଜେପି ତାଙ୍କୁ ଅନ୍ତତଃ ଥରେ ଟିକେଟ୍ ଦେବ ବୋଲି ଆଶା ବାନ୍ଧିଥିଲା ଅନୁଭବ ମହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଏବେ ତାଙ୍କୁ ଖାଲି ହାତରେ ବସାଇ ଦେଇଛି। କେବଳ ଷ୍ଟାର ପ୍ରଚାରକ ତାଲିକାରେ ତାଙ୍କ ନାଁ ରଖି କେବଳ ପ୍ରଚାରରେ ବୁଲାଇବ ବୋଲି ଜଣାପଡ଼ିଛି। ତାଙ୍କୁ ପ୍ରଚାରରେ ବୁଲାଇ ବୁଲାଇ ହାଲିଆ କରିବ, ହେଲେ ଟିକେଟ୍ ଦେବନି ବୋଲି ଆଲୋଚନା ଚାଲିଛି। ସେପଟେ ବାବୁସାନ ମହାନ୍ତି ଶୁଖିଲାରେ ବାଳିଆ ମାରିବା ପାଇଁ ଯାଉଛନ୍ତି। ଆଗରୁ ରାଜନୀତିରେ ନଥିଲେ ମଧ୍ୟ ଏବେ ଏବେ ସେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଦଳ ତରଫରୁ ତାଙ୍କୁ ପ୍ରଚାର କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ଆଉ ଗତକାଲି ନିର୍ବାଚନୀ ସଭାରେ ଷ୍ଟେଜ୍ ଉପରେ ଗୀତ ବୋଲି ସେ ଦର୍ଶକମାନଙ୍କର ଭରପୁର ମନୋରଞ୍ଜନ କରିଛନ୍ତି। ଆଉ ତାପରେ ତାଙ୍କୁ ନବୀନ ବାବୁ ଟିକେଟ୍ ଦେବେ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ବାବୁସାନ ମହାନ୍ତିଙ୍କୁ କେଉଁ ଆସନରୁ ପ୍ରକୃତରେ କ'ଣ ଟିକେଟ୍ ମିଳୁଛି, ସେ ନେଇ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।